ଘର କୋଉଠି? ଆମର ବାଲେଶ୍ୱର ବା। ଆହା, ମୁଁ ଦେଖିବ, 3 ଏଇ ଦିନ କେତେ ହେଲା ବାଟରୁ ବୁଲୁଛି। ଆଇଛନ୍ତି। ମୁଁ 3 ଦିନ ହେଲା ବୁଲୁଛି, ତାଙ୍କ ଘର କୋଉଠି? ମୁଁ ଆମେ ଠିକ 28 ତାରିଖ ରାତି 9ଟାରେ ବାହାରିଲେ 29 ତାରିଖ ରାତି 9ଟାରେ ପହଞ୍ଚିବା ପ୍ରୟାଗରାଜ। ହଁ, ପହଞ୍ଚିବା। ଏଇ ସେଠି ଓଡିଆ ଲୋକ ଥିବେ ନା, ଘର ଫର ମିଳିବ ରହିବାକୁ? ମଲା, କଣ ଓଡିଆ ଲୋକ ରହିଲେ ହବ, ନହେଲେ ହବନି? ଏଇ ମୁଁ ସେ ଲଜ ଫଜରେ ରହିବିନି। ନାଇଁ ନାଇଁ, ଆମେ ବା ଆଶ୍ରମରେ ରହିବା। ନାଇଁ ନାଇଁ, ସେଗୁଡା ନଈ ଭିତରେ ଗୁଡା ଯୋଉ ଘର କରିଛନ୍ତି, ମୁଁ ସେଇଠି ରହିବି। ଆଜ୍ଞା ନମସ୍କାର। ନମସ୍କାର। ନମସ୍କାର ନମସ୍କାର। କଣ ହେଇଛି ଆଜ୍ଞା? ନା, ମୁଁ ଆଜ୍ଞା ଆସିଥିଲି ଟିକେ ବାବାଜୀ ବାବୁଙ୍କୁ ଦେଖା କରିବା ପାଇଁ। ବାବାଜୀ ବାବୁ? କୋଉ ବାବାଜୀ ବାବୁ? ଆମ ଗାଁରେ ତିନିଟା ବାବାଜୀ ବାବୁ। ବୁଝୁଛି ଯେ। ରୁହନ୍ତୁ ରୁହନ୍ତୁ। ମୁଁ ଆଗ ଡିଟେଲସ ଜଣେଇ ଦିଏ, ତାପରେ ଆପଣ କହିବେ। ନାଇଁ ନାଇଁ। ଗୋଟା ଅଛି ଏଇ ବାବାଜୀ ପ୍ରଧାନ। ଗୋଟା ଅଛି ବାବାଜୀ ମହାନ୍ତି। ଆଉ ଗୋଟା ଅଛି ଢୋଲୁ ବାବାଜୀ। ସେ ଯୋଉ ଢୋଲୁ ବାବାଜୀ, ସେଇଗୁଡାକ ତାର ତିନି ପ୍ରକାର ନା। ଗୋଟା ଢୋଲୁ ବାବାଜୀ, ଗୋଟା ଟାଉଟରିଆ ବାବାଜୀ ସହି, ଆଉ ତାର ନାଁ ହଉଛି ବାବାଜୀ ସହି। ନାଇଁ ନାଇଁ, ମୁଁ କଣ ଢୋଲୁ କହୁଛି- ବାବା ତ ମାମୁଁ ବୋଧେ ମରିଗଲାଣି ନା କଣ? ହେ, ସେଇଗୁଡା ବାବାଜୀ ସହିକି ଡାକୁଛନ୍ତି ଢୋଲୁ ବାବାଜୀ। ବାବାଜୀ ବାବୁ, ଶୁଣନ୍ତୁ, ଆପଣ ବାବାଜୀ ବାବୁ ହୁଅନ୍ତୁ କି, ମୁଁ ତ ଦେଖିନି, ଜାଣିନି। ନାଇଁ ନାଇଁ ଯିଏ ଆଜ୍ଞା, ମୋ ନାଁ ହଉଛି ଆଜ୍ଞା ବାବାଜୀ ପ୍ରଧାନ। ବାବାଜୀ ପ୍ରଧାନ। ମୁଁ ଯୋଉ ପ୍ରୟାଗରାଜ ଅଯୋଧ୍ୟା ଯିଏ ବୁଲିବାକୁ ନବା ପାଇଁ, ତମ ଗାଁରେ କିଏ ବାବାଜୀ ବାବୁ, ସିଏ ମତେ ଫୋନ କରିଥିଲେ। କହିଲେ ଆମ ସେ ଭାଇର ସାଙ୍ଗ ଜଣେ ଅଛି। କହିଲେ ତୁ ତାଙ୍କୁ, ସିଏ ସବୁ ନଉଛନ୍ତି ଲୋକ, 30 ଜଣ ଖଣ୍ଡେ ଲୋକ ତମେ ଠିକ କର। 30 ଜଣ ଲୋକ ଠିକ କଲେ ତମର ଫ୍ୟାମିଲି ତମେ ଫ୍ରିରେ ଯିବ। ମୁଁ ସେଇଠୁ, ଆମ ବାପା ଟିକେ ଆଧ୍ୟାତ୍ମିକ ଲୋକ, ହଁ, ହଁ। ସେଇଠୁ ମୁଁ ଗାଁରେ ମୋର ସବୁ ଠିକ ଠାକ କଲି 30 ଜଣ ଲୋକ। ସେ କହିଲେ ଜଣେକେ 5500। ମୁଁ କହିଲି ହଉ, 5500, 5500, 1.5 ଲକ୍ଷ ଟଙ୍କା ମୁଁ ତାଙ୍କୁ ଫୋନ ପେ କରିଦେଇଛି। ଆଉ ମତେ କହିଲେ 21 ତାରିଖ ଦିନ ଯିବା ବେଲିକା। ମୁଁ ଖୋଜୁଛି ଆସିକିନା, ଖୋଜି ଖୋଜି କୋଉଠି କଣ ତାଙ୍କ ଘର ଖୋଜି ଖୋଜି। ତମ ଘର କୋଉଠି? ଆମର ବାଲେଶ୍ୱର ବା। ଆହା, ମୁଁ ଦେଖିବ, 3 ଏଇ ଦିନ କେତେ ହେଲା ବାଟରୁ ବୁଲୁଛି। ଆଇଛନ୍ତି। ମୁଁ 3 ଦିନ ହେଲା ବୁଲୁଛି, ତାଙ୍କ ଘର କୋଉଠି। ମୁଁ ସେଇଠୁ ଆସି ପାଗାରୁ ପଚାରିକିନି ସେଇଠୁ ଆସିଲି। ଆସିକି ପଚାରିଲା ବେଳକୁ କହିଲେ ବାବା ସ୍ୱାଇଁ ଘର ଇଆଡେ, ଆପଣ ଯାଆନ୍ତୁ। ମୁଁ ସେଇଠୁ ଖୋଜୁଛି କୋଉଠି ଗଲେ ବାବା ସ୍ୱାଇଁ, କୋଉଠି ତାଙ୍କ ଘର, ଆପଣ ଚିହ୍ନିଛନ୍ତି କି? ରୁହ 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 ରୁହ। ହଇ ଅନେ ହଇ ବା, ସେଇ ବା ବାବା ସ୍ୱାଇଁ। ମୁଁ କହୁନି, ସେ ଟାଉଟରିଆ ବାବା ସ୍ୱାଇଁ। ସେ ବା 2-4 ଦିନ ତଳେ ଗୋଟେ ପୋଷ୍ଟର କଣ ଛକ ପାଖରେ ମାରିଥିଲା। ତ କାବୁଲି ଦୋକାନ ଯୋଉଟା ମରା ହେଇଥିଲା? ହଁ, ଯିବେ ବୋଲିକା କୁଆଡେ। ହେ, ତମ ଗାଁରେ ଏତେ ଠକ ଲୋକ ଏଇ, ଏଇ, ଅଛନ୍ତି। ଏଇ, ଆମ ଆମ ଗାଁରେ ସେରା ନୁହଁ। କଥା ଏଇ ଏଗୁରା। ମାମୁଁ, ହଁ, ରୁହ, ମାନେ- ର, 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 କାଇଁ ମୁଁ ଗୋଟେ ତମେ ବାଲେଶ୍ୱରରୁ 3 ଦିନ ହେଲା ବୁଲୁଛି ଆସିକିନା, କହିଲେ ଏଗୁରା କଥା ଏଗୁରା। ରୁହନ୍ତୁ ରୁହନ୍ତୁ, ସେଇଟା ଆମ ନାଇଁ ଗାଁ ନାଇଁ, ମୋ କହିବା କଥା, ଆପଣ ଚିହ୍ନିଛନ୍ତି କି ସେ ଲୋକଙ୍କୁ? ମୁଁ ଚିହ୍ନିଛି। ସେଇଟା ଆମ ଗାଁରେ ଯାଉନି। ଆମ ଗାଁ ଲୋକଙ୍କ ବିଷୟରେ କିଛି ଜାଣିନାହାନ୍ତି ଆପଣ ମାନେ। ତ ଆପଣ କହିପାରିବେ ତାଙ୍କ ଆଡ୍ରେସ ଟା କୋଉଠି? ମୁଁ ଡିଟେଲସ ଆପଣଙ୍କୁ ହଉ, ଜଣେଇଦେବି। କୁହନ୍ତୁ, ମୁଁ ଯିବି। ଆଉ ମୁଁ ନହେଲେ ମାଡ଼ ମତେ ଆଉ ଦେଖନ୍ତୁ। 30 ଜଣ ଲୋକ ବାଡେଇବେ ଆଉ ନାଇଁ ଦେଖନ୍ତୁ। ଭାଇ? କହିଲ, ଆପଣ କହିଲେ ବାଡେଇବେ ନା ନାଇଁ? ଆରେ କଣ ଘଟଣା କଣ ହେଇଛି? ବାବା ସ୍ୱାଇଁ ପଇସା ନେଇଯାଇଛି। ପଇସା ଫୋନ ପେ କରିଦେଇ, ଦେଖୁନା, ସ୍କ୍ରିନଶଟ ଅଛି ମୋ ପାଖରେ। 1.5 ଲକ୍ଷ। 1.5 ଲକ୍ଷ ଟଙ୍କା। କଣ କହିବ ଆଜି? 5500, ବୁଝ, 5500 କେତେ ହଉଛି ଟୋଟାଲି? ଗଭର୍ଣ୍ଣମେଣ୍ଟ ତ ଏଠି ଗଭର୍ଣ୍ଣମେଣ୍ଟ ବସ୍ ଯିବା ଆସିବା କରୁଛି, ଟ୍ରେନ ରେ ବି ସୁବିଧା ଅଛି। ତମାନେ ଏମିତି ବୋକା କାଇଁ ହଉଛ? କଣ ସିଏ କିଏ ଜଣେ ଫୋନ କରିଦଉଛି, ଆସ ମୁଁ ତମକୁ ନେଇଯିବି, ତମେ 5000 6000 ଦେଇ ଦଉଛ। ଭାଇ, ଏଠି ଆମେ ବୁଲୁଛ। ଗୋଟା ଆରେ ଦେଖିଲୁ। କଥାଟା ବୁଝିପାରୁନୁ। ସିଏ ବା ବାବାଜୀ ସ୍ୱାଇଁ, ଯିଏ ତାଙ୍କ ବାପାଙ୍କ ସାଙ୍ଗ, ସିଏ ଚିହ୍ନା ପରିଚୟ ଲୋକ। ସେଇଥିପାଇଁ ଆମେ କହିଲୁ ଚିହ୍ନା ପରିଚୟ ଲୋକ ଚିହ୍ନା ପରିଚୟ ବୋଲି କାଇଁ ତମେ ତ ସୁବିଧା। ଯାଇକି ବୁଲିକି ଆଇଥାନ୍ତ, ତାପରେ ପଇସା ଦେଇଥାନ୍ତ ଯଦି ଚିହ୍ନା ପରିଚୟ। ଆରେ ବୁଲି ଆଗୁଆ ଦେଇ ଦଉଛ। ଆରେ ବାପା ଜାଣିଛନ୍ତି ତାଙ୍କୁ ବା, ସେଇଥିପାଇଁ। ଇଏ ଗଭର୍ଣ୍ଣମେଣ୍ଟ ର ସବୁବେଳେ ନ୍ୟୁଜ ରେ, ନ୍ୟୁଜ ପେପର ରେ। ରୁହ ରୁହ, ଫୋନ କଲେଣି ଆମ ବାପା ବୋଧେ। ହ୍ୟାଲୋ ବାପା। ନାଇଁ, ମୁଁ ଖୋଜୁଛି ତାଙ୍କୁ, ତାଙ୍କୁ ଖୋଜୁ, ତାଙ୍କ ଗାଁରେ ପହଞ୍ଚି ଯାଇଛି କିନ୍ତୁ ପାଇନି। ଆଉ କଣ? ହଁ, ପାଇନି। ମୁଁ ଖୋଜିଲେ ମୁଁ ତାଙ୍କ ଆଡ୍ରେସ, ତାଙ୍କ ତିନି ଜଣ ଲୋକ, ତାଙ୍କ ଗାଁ ଲୋକ ଅଛନ୍ତି, ସେ ମତେ କହିଲେ କି ନା ମୁଁ କହିବି ଯାଇକିନା। ଆଉ ତାଙ୍କ ଗାଁ ଲୋକ ଚିହ୍ନିକିନି କହିବେ ସିଏ। ଆଉ ମୁଁ ଏଇ ମୁଁ ମାମୁଁ, ଯିବି, କହିବି କହିବି। ତମେ ଗୋଟେ କାମ ମୁଁ କର। ଆଜି ଖୋଜିବି ଆମର ତ ଆଉ। ଯୋଉ କାବୁଲି ଖୋଜିକିନି ଦୋକାନ କହିବି। ଗଡା। ହଁ, ର ର ର, ମୁଁ ତାଙ୍କ ଏଇ, detail- ବାପା ଫୋନ ଏଇ, କଲେଣି। ରୁହ, କଣ ରୁହ, କରିବି କହିଲ? ରୁହ, ତମକୁ ମୁଁ ମଲା, ତମେ କୋଉ ନଈରେ ହଜାଇ ଏ, କେତେ ମୁଁ ତାଙ୍କୁ ବାଟ ଦେଖେଇଲେ ସିଏ ଯିବେ ନା? ତୁ ଏଠି ବସିକିନା ଏଠି ତାକୁ ନବଉଛୁ କଥାକୁ, ହଁ? ସେ ବାରମ୍ବାର ଫୋନ ସେ ନଈରେ ପକେଇ ପଇରେ ଖୋଜୁଛନ୍ତି ଆସିକି। ଏଇ ଶୁଣ। କୋଉଠି ପଇସା ଦବ ତମେ ଏ, ଆମ ରହ, ତତେ କହୁଛି, ବୟସ୍କ ନାଇଁ, ମୁଁ ଲୋକ ପୁଣି କଥା ଯିବି, ହଉଛୁ, ବାଲେଶ୍ୱର ଯିବି ମୁଁ। ବାରମ୍ବାର ତମେ ବୁଝୁନା ବାବାଜୀ ଇଏ ବାବୁ। କରୁଛ। ମତେ ତମେ ଟିକେ ବାଲେଶ୍ୱର ଯାଅ, ବାରିପଦା ଯାଅ, ଏଠି ଗୋଟେ ଆସିକି ଗୋଟେ ବୟସ୍କ ଲୋକଟାକୁ ହଇରାଣ କରୁଛ। ଶୁଣନ୍ତୁ ଆଜ୍ଞା। ଆଜ୍ଞା। କାହା କଥା ଶୁଣନ୍ତୁନି। ଏଇଠୁ ସିଧା ଯିବେ, ଗୋଟେ ଛକ ପଡିବ। ଆଜ୍ଞା ଆଜ୍ଞା। ସେ ଛକରୁ ଏମିତି ଡାହାଣ ହାତି ଭାଙ୍ଗିଯିବ, ଗୋଟେ ଚାଳ ଘର ପଡିବ। ସେଇ ଚାଳ ଘରରୁ ପୁଣି ସିଧା ଯିବେ, 1.5 କିଲୋମିଟର ବାଟ ପଳେଇ ଯିବେ। ଯୋଉଠି ଅନେଇବେ ଚାରି ତାଲା ବିଲ୍ଡିଂ ଅଛି। ସେଇ ଗୋଟେ କହୁଛି ଟାଉଟରିଆ ବାବା ସହିର କୋଠା। ତାଙ୍କର ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ଅଛି। ହଁ। ଆଉ ସେଇଟା ତେଲ ପକେଇ ଦେଇ ଯିବି ଆଉ। ହଁ, ତୁରନ୍ତ ଯାଆନ୍ତୁ। ସିଏ ନହେଲେ ହଇ, କେଇଟା ବାଜିଲା? ହଇ ହଇ ହଇ, 11:40 ହେଲାଣି, 12ଟା ବେଳକୁ ସେ ପଳେଇଯିବ। ହଁ, ମୁଁ ଯାଏ, ମୁଁ ଯାଏ। Time ଅଛି। ମୁଁ ଯାଉଛି ଆଜ୍ଞା, ରହିଲୁ, ନମସ୍କାର। ମାମୁଁ, ତା ସ୍ତ୍ରୀ କଣ ଯୋଉ ଅଙ୍ଗନବାଡିରେ ଚାକିରି କରିଥିଲା, ରିଟାୟାର୍ଡ କଲାଣି? ଏ ହେ, ଠକ ଲୋକ। ନହେଲେ ଏଇଠି ବସିଲେ ବା ତା ସ୍ତ୍ରୀ କି ଆଣିବ ସେ ଝିଅ। ଅଙ୍ଗନବାଡି। ନାଇଁ ନାଇଁ, ସିଏ ତାଙ୍କ ଘରକୁ ପଳେଇ ମୁଁ ଘରକୁ ପଳେଇବି, ଭଲ ହବ। ହଁ। ଏ, ଠକ ଲୋକଟା। କେତେ ବାଟରୁ ସିଏ କୁଆଡେ କୁଆଡେ ହାତ ମାରି ଦେଇକି ବାଲେଶ୍ୱର ପଳେଇଲା। ହେ, ମୁଁ ଜାଣିଥିଲେ କଣ ବାପା, ଛେ, ଭଲ ଖରାପ ହେଲା। ଦାଦା। ହଁ। ବିଦ୍ୟା ଦା, ତମ ଦୋକାନରେ ଖାଲି ଡିଆସିଲି ଫଳ ଅଛି? ଅଛି ଦାଦା, ତମେ ଠାକୁରଙ୍କ ନାଁ କହିବି, ଏବେ ଠକିଲଣି। ର, ପାଟି କରନା। ହେଇବେ ଚଇଦା ଫକିରା, କେତେ ପଇସା ଖର୍ଚ୍ଚ ହବ କହିଲୁ? ସେ ଯୋଉ ଆମର ଯୋଉ ଗାଁରେ ଯୋଉ ଯୋଉ କାବୁଲି ଦୋକାନ କଡା, ସେଇଠି ଗୋଟେ 5 ଇଞ୍ଚିଆ କାନ୍ଥିନି ଗଡିଦବା ଆଉ ଗଢିଦବା। ଛୁଆ ନହେଲେ ଲୋକ ଇଆଡେ ପଳେଇ ଆସୁଛନ୍ତି ଖୋଜିବାକୁ। ହଁ, ଆଉ ଇଆଡେ ନହେଲେ ମତେ କେତେ, ମୁଁ କାହାକୁ କେତେ ଭୁଆଁ ବୁଲେଇ। ଏଇ ଶୁଣ, ରହିକିନା ଯଦି ଆଉ ଏଇ କାହା ଯୋଉ ମୁଣ୍ଡରେ ଏଇ ଯୋଉ ପଡିଯାଇଥାନ୍ତା। 1.5 ଲକ୍ଷ ଟଙ୍କା ଯୋଉ ଆଣିଛ, ତା ଦ୍ୱାରା ଆମେ କୋଉଠି ଆମ ପାରିବାରିକ ଖର୍ଚ୍ଚରେ ଖର୍ଚ୍ଚ କରିବୁ। ଦାଦା। ଟଙ୍କା 50,000 ଠାକୁରଙ୍କ ପାଇଁ ଦେଇଦବ। ନା, ଆମକୁ 20,000 ଦେଇଦେଲେ ଆମେ 28 ତାରିଖ ପ୍ରୟାଗରାଜ ଯିବୁ। କଣ? ଆମେ ଯିବୁ କୁମ୍ଭମେଳା, ପ୍ରୟାଗରାଜ ଯିବୁ। ଆମକୁ ଦେଇଦିଅ 20,000, ନହେଲେ ସେ ଲୋକକୁ ଯାଇ ତମେ ଚିନ୍ତା କଲେ, ଆମେ ଯଦି ଏଇଠି କହିଦେଇଥାନ୍ତୁ ଏଇ ହଉଛି ସେଇ, କଣ ହେଇଥାନ୍ତା? ନଗେଇଥାନ୍ତି ଭଡ ଭଡ କିରି ସେକିଥାନ୍ତି ପକେଇକି। ଏଇ ଲୋକ କିନ୍ତୁ ଆମକୁ ଖରାପ ଭାବିବି, କହିବି ସେ ବାବା ଯାହା ଥିଲା, ଇଏ ପୁତୁରା ମଣ ଯାଇ ମିଶିଗଲେଣି ତା ସାଙ୍ଗରେ। ଆରେ ନିଜ ମାନେ ନାଇଁ ନାଇଁ, ଆମେ ମିଶିଲୁ ଏଇଥିପାଇଁ, ତମମାନେ ଏମିତି ବୋକା କେମିତି ହଉଛ? ଆଁ, ଯିଏ ଫୋନ କରିଦଉଛି ଆସ ଆମ ସାଙ୍ଗରେ ଯିବ, ତମେ 5,000 ଦେଇ ଦଉଛ। ଦେଇ ଦଉଛ। ଆଁ, ଟିଭିରେ ବାହାରୁଛି, ପେପରରେ ବାହାରୁଛି, ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ହେଇଛି, ଟ୍ରେନ ବ୍ୟବସ୍ଥା ହେଇଛି। ଆଜ୍ଞା, ଆକ୍ଚୁଆଲି ଏ ଭିଡିଓଟା ହେଇଥିଲା, ଆପଣ ମାନେ ବୁଝିପାରୁଥିବେ ବାବା ଖାଲି ସଚେତନ କରିବା ପାଇଁ ଆପଣ ଏମିତି ବହୁତ ଜାଗାରେ ଏମିତି ହଉଛି। ମେଞ୍ଚାଏ ବୁଲିଲେ ହିଁ ବାବା ସାହେବ ଭଳିଆ ଗାଁ ଗାଁରେ କହୁଛନ୍ତି ପ୍ରୟାଗରାଜ ନବୁ, ରାମ ଲକ୍ଷ୍ମଣଙ୍କୁ ଦେଖେଇବୁ, ସୀତାଙ୍କୁ ଦେଖେଇବୁ କହିକି 5,000 10,000 ଏମିତି ମୁଣ୍ଡ ପିଛା ନେଇଯାଉଛନ୍ତି। ଆଉ ଫୋନ ପତ୍ର ଉଠଉନାହାନ୍ତି। କହୁଛନ୍ତି ଟିକେ ଖରା କମିଗଲେ ଯିବା, ବର୍ଷା କମିଗଲେ ଯିବା, ଶୀତ ଛାଡି ଯାଉ ଯିବା, ଏମିତି କହୁଛନ୍ତି ନା କଣ ମାମୁଁ? ହଁ। ରହିଲୁ। ନମସ୍କାର।